ଜୟ ଜଗନ୍ନାଥ। ବୈଶାଖ ମାସର ଝାଞ୍ଜି ଖରା। ହଠାତ୍ ଗୋଟିଏ ବୁଢ଼ା ବ୍ରାହ୍ମଣଟିଏ ବାହାରିଲା ପାଖ ଗାଁକୁ ଭୋଜି ଖାଇବା ପାଇଁ। ଏ ଝାଞ୍ଜି ଖରାରେ ବୁଢ଼ା ବ୍ରାହ୍ମଣଟିଏ ଗହୀର ଦେଇ ଯାଉଥାଏ, କାହିଁକିନା ସମୟ ଦୁଇଟା। ସେ ଦୁଇଟା ସମୟଟି ହେଉଛି ଖରାବେଳ। ଏ ଝାଞ୍ଜି ଖରାରେ ବୁଢ଼ା ବ୍ରାହ୍ମଣଟି ଗହୀର ପାର ହେଇ ଯାଉଥାଏ। ଯାଇ ଗହୀର ମଝିରେ ପହଞ୍ଚେ ତ ସେଠି ଭୀଷଣ ମାତ୍ରାରେ ବୁଢ଼ା ବ୍ରାହ୍ମଣଟିକୁ ଶୋଷ ଲାଗିଲା। ବ୍ରାହ୍ମଣ ବୁଢ଼ା, ବ୍ରାହ୍ମଣ ବୁଢ଼ା ଏପଟ ସେପଟ ବି ଚାହିଁଲା, ଏପାଖ ସେପାଖକୁ ଚାହିଁଲା, ଦେଖିଲା ଗହୀର ମଝିରେ ଗୋଟିଏ ଛୋଟିଆ କୁଡ଼ିଆଟିଏ ହୋଇଛି, ବିରାଟ କାକୁଡ଼ି କିଆରି। ବ୍ରାହ୍ମଣ ବୁଢ଼ା ଟିକେ ଶୋଷ ଲାଗିଲା। ସେ ଭାବିଲା ସେ କୁଡ଼ିଆ ଭିତ ପାଖରେ ଗୋଟିଏ କୂପ ଥିବ, ପାଣି ଫାଣି ପିଇବା ପାଇଁ କୂଅ ଥିବ। ବ୍ରାହ୍ମଣ ବୁଢ଼ାଟି ବ୍ୟସ୍ତ ବିବ୍ରତ ହୋଇ ସେ କୁଡ଼ିଆ ନିକଟକୁ ଗଲା। ଏପାଖ ସେପାଖ ଚାରିପାର୍ଶ୍ୱକୁ ଦେଖିଲା, କେଉଁଠି ପାଣି ମିଳିଲା ନାହିଁ। ବୁଢ଼ା ବ୍ରାହ୍ମଣଟି କ'ଣ କରିବ ବିଚାର କଲା। ଏହି ସମୟରେ ତା ମୁଣ୍ଡକୁ ଗୋଟେ ଚିନ୍ତା, ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ହଠାତ୍ ଚିନ୍ତା କଲା, ଏ କାକୁଡ଼ି କିଆରିରେ ବଡ଼ ବଡ଼ କାକୁଡ଼ି ହେଇଛି, ଗୋଟିଏ କାକୁଡ଼ି ଖାଇ ମୁଁ ତୃଷ୍ଣା ମେଣ୍ଟେଇବି। କାକୁଡ଼ି ଟିକେ ଖାଇ ବ୍ରାହ୍ମଣ ବୁଢ଼ାଟି ଖୁସି ହେବ ବୋଲି ମନେ ମନେ ଭାବୁଥାଏ। ଶୋଷ ମେଣ୍ଟେଇବା ପାଇଁ ମନେ ମନେ ଭାବୁଥାଏ। କିଛି ସମୟ ବୁଢ଼ା ବ୍ରାହ୍ମଣଟି ଚିନ୍ତା କଲା। ଆଡ଼େ ଶୋଷରେ ତଣ୍ଟିପାଟି ଶୁଖି ଯାଉଥାଏ। ବୁଢ଼ା ବ୍ରାହ୍ମଣଟି ଏପାଖ ସେପାଖକୁ ଚାହୁଁଥାଏ, କାଳେ କିଏ କେଉଁଆଡ଼େ ଆସିବେ। ପୁଣି ମନ ଭିତରେ ଚିନ୍ତା କଲା, ଇଏ ହେଉଛି ଚାଷୀର କାକୁଡ଼ି କିଆରି। ବହୁ ପରିଶ୍ରମ କରି, ବୁଦ୍ଧି ଖଟେଇ, ବଳ ପ୍ରୟୋଗ କରି ସେ କାକୁଡ଼ି ଚାଷ କରିଛି। ମୁଁ ହେଲି ନୈଷ୍ଠିକ ବ୍ରାହ୍ମଣ, ଜୀବନରେ କାହାକୁ କେବେ ମିଛ କହିନି କି ଚୋରି ନାରୀ କରିନାହିଁ। କେମିତି ମୁଁ ଏ ଚାଷୀର କାକୁଡ଼ି କିଆରିରୁ କାକୁଡ଼ି ଚୋରି କରି ନିଜର ଶୋଷ ମେଣ୍ଟାଇବି? ଏଇଭଳି ଭାବି ଭାବି କିଛି ସମୟ ସ୍ତମ୍ଭୀଭୂତ ହୋଇ ବ୍ରାହ୍ମଣ ବୁଢ଼ାଟି ରହିଗଲା। ତାପରେ ଚିନ୍ତା କଲା, ମୋ ଅଣ୍ଟାରେ ତ ଚାରଣା ପଇସା ଅଛି, ଏ ଚାରଣା ପଇସାଟି କାକୁଡ଼ି ଗଛ ମୂଳରେ ଥୋଇ ମୁଁ କାକୁଡ଼ିଟି ଛିଣ୍ଡେଇ ଆଣି ମୁଁ ମୋର ଶୋଷ ମେଣ୍ଟାଇବି, କାକୁଡ଼ି ଖାଇ ଶୋଷ ମେଣ୍ଟାଇବି। ଏହା ଭାବି ସେ କାକୁଡ଼ି ଗଛ ମୂଳକୁ ଗଲା। କାକୁଡ଼ି ଗଛ ମୂଳରେ କାକୁଡ଼ିଟିକୁ ଦେଖିଲା, ଭଲ ସୁନ୍ଦର କାକୁଡ଼ିଟିଏ, ବଡ଼ କାକୁଡ଼ିଟି। ସେ କାକୁଡ଼ିଟି ଛିଣ୍ଡେଇ ଆଣି ବ୍ରାହ୍ମଣ ବୁଢ଼ାଟି ସେ କାକୁଡ଼ିଟିକୁ ଖାଇଲା, ଚୋବାଇ ଚୋବାଇ ଖାଇଲା। କାକୁଡ଼ିଟି ଖାଇସାରିଲା ପରେ ସେ ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ମୋ ଜୀବ ରହିଗଲା, ମୋ ଜୀବନ ରହିଗଲା। ସେ ଖୁସି ହୋଇ ଚାରଣା ପଇସାଟି ସେଇ କାକୁଡ଼ି ଗଛ ମୂଳରେ ଥୋଇଥିଲା। ସେ ଚାରଣା ପଇସାକୁ ଲକ୍ଷ୍ୟ ରଖି ମନେ ମନେ ଭାବିଲା, ଯାହା ହଉ ଚାଷୀଟି ତାର ମୂଲ୍ୟ ନିଶ୍ଚିତ ଭାବରେ ସେ ପାଇବ। ଏ କାକୁଡ଼ିଟିର ମୂଲ୍ୟ ଚାରଣା ପଇସା, ସେ ଚାରଣା ପଇସା ସେ ଚାଷୀଟି ଆସିଲେ ନିଶ୍ଚିନ୍ତ ପାଇବ। ଏହା ଭାବି ମନରେ ଚିନ୍ତା କରି ସେ ଆଗକୁ ଚାଲିଲା ଭୋଜି ଖାଇବା ପାଇଁ। କିଛି ବାଟ ଯାଇଛି, ଇଏ ତ ସହଜେ କଳିଯୁଗ, ଚାଷୀଟି ଦୌଡ଼ି ଆସି ଡାକ ମାରିଲା, ହେ ଭାଇନା, ହେ ଭାଇନା, ଶୁଣ ଶୁଣ, ତୁମେ କାହିଁକି ମୋ କାକୁଡ଼ି କିଆରୁ କାକୁଡ଼ି ଖାଇଲ? ବ୍ରାହ୍ମଣ ବୁଢ଼ାଟି ଶୁଣିପାରିଲା ନାହିଁ, ଚାଷୀର ଡାକକୁ ଶୁଣିପାରିଲା ନାହିଁ। ବ୍ରାହ୍ମଣ ବୁଢ଼ାଟି ଚାଲିଥାଏ ଆଗକୁ ଆଗ। ଚାଷୀ ଦୌଡ଼ି ଆସି ଦେଖିଲା କାକୁଡ଼ି ଗଛ ମୂଳରେ ଚାରଣା ପଇସାଟି ଥୁଆ ହେଇଛି। ଚାଷୀ ଚାରଣା ପଇସାଟି ଦେଖି ଖୁସି ହେଇଗଲା, କହିଲା, ଯାହା ହଉ, ବ୍ରାହ୍ମଣ ବୁଢ଼ାଟି ଚାରଣା ପଇସାଟି ଥୋଇ ଦେଇ ଯାଇଛି, ଗୋଟିଏ କାକୁଡ଼ି ଖାଇଛି, ଚାରଣା ପଇସାଟି ଥୋଇ ଦେଇ ଯାଇଛି। କିନ୍ତୁ କିଛି ସମୟ ସ୍ତମ୍ଭୀଭୂତ ହୋଇକି ରହିଲା ସେ ଚାଷୀଟି। ତା ମୁଣ୍ଡରେ କଳି ପ୍ରବେଶ କରିଗଲା। ଏ କଳିଯୁଗ। ସେ ପୁଣି ଅକସ୍ମାତ ଚିନ୍ତାରେ ବିବ୍ରତ ହୋଇ ମନରେ ଗୋଟେ ତା'ର ଅପୂର୍ବ ଭାବନା ସୃଷ୍ଟି ହେଲା। ସେ କଳି ତା ମସ୍ତକରେ ପ୍ରବେଶ କଲେ, ତା ମନ ଭିତରେ କଳି ପଶିଲେ। ଏ କଳିଯୁଗ। ସେ କହିଲେ, ଭାଇନା, ଭାଇନା, ବୁଢ଼ ଭାଇନା, ବୁଢ଼ା ଭାଇନା, ଶୁଣ, ତମେ ମୋତେ ନ ପଚାରି କାହିଁକି ଏ କାକୁଡ଼ିଟି ଖାଇଲ? ଆଜ୍ଞା, ଚିନ୍ତା କରନ୍ତୁ, ଇଏ ହେଉଛି କଳିଯୁଗ। ଆପଣ ସତ କହିଲେ ଲୋକ କହନ୍ତି ଭାତ ମିଳିବ। ସତ କହିଲେ ଭାତ ମିଳେନି। ଯିଏ ମିଛ କହୁଥାଏ, ସିଏ ବହୁତ ଫାଇଦା ଉଠେଇ ଚାଲିଥାଏ। ସତ ଯିଏ କୁହେ, ତାକୁ କେହି ସମର୍ଥନ କରନ୍ତିନି। କିନ୍ତୁ ସମୟ ଆସିବ, ଦିନେ ନା ଦିନେ ସତର ମହତ୍ଵ ସମସ୍ତେ ବୁଝିପାରିବେ। ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ବଡ଼ ବଳବାନ। ଜୟ ଜଗନ୍ନାଥ।